ହାଏ, ହ୍ୟାଲୋ, ନମସ୍କାର, welcome to my channel. ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଆଜି କଲି। ଏବେ ମୁଁ ରାତିରେ ଯେଉଁ ଗୀତ ଶୁଣୁଥିଲି, ଇୟରପଡ଼୍ସକୁ ରଖିଥିଲି, କନ୍ଥାକୁ ଏବେ ଭାଙ୍ଗି ନେଉଛି। ତାକୁ ଥୋଇ ଦେଇକି ତକିଆକୁ ଭାଙ୍ଗିଦେଲି। ତାପରେ ଇୟରପଡ଼୍ସକୁ ଥୋଇକି ଖଟଟାକୁ ସାଇଜ୍ କରିଦେଲି। ହାଏ, ତାପରେ ଏବେ ମୁଁ ଲାଇଟ୍ ଅଫ୍ କରିଦେଇକି ଚାଲିଲି ବାହାରକୁ। ବାହାରକୁ ତ ଯିବି, ବ୍ରସ୍ ହିଁ କରିବି, କାରଣ ମୁଁ ଏବେ ଶୋଇକି ଉଠିଲି। ଏଇ ନେଇ ଆସିଲି ବ୍ରସ୍ ଆଉ ଫେସ୍ ୱାଶ୍, ଆଉ ଏଇଟା ତ ମୋର ବ୍ରସ୍ କରିବା ଷ୍ଟାଣ୍ଡ। ଏଠି ବସି ପଡ଼ିଲି ଆଉ ଚାଲିଲା ମୋର ବ୍ରସ୍। ଆଉ ଆଜି ମୁଁ ଉପରୁ ଦେଖୁଛି, ଆଜି କ'ଣ ସେ କୋଇଲିଟା ଆସିନି। ତାପରେ ତାକୁ ଅନେଇ ଅନେଇ ଏପଟେ ମୋର ବ୍ରସ୍ ଚାଲିଛି। ତାପରେ ମୁଁ ନେଇ ଆସିଲି ମୋ ଫେସ୍ ୱାଶ୍। ବ୍ରସ୍ ସରିଗଲା, ଏବେ ଫେସ୍ ୱାଶ୍। ଫେସ୍ ୱାଶ୍କୁ ସେମିତି ମୁଁ ସବୁବେଳେ ଯେତିକି ନିଏ, ସେତିକି ଟିକେ ହାତରେ ନେଇଗଲି। ତାପରେ ତାକୁ ଘଷି ଘଷି ମୁହଁରେ ଲଗେଇବା ଆରମ୍ଭ କରିଲି। ଚାଲିଛି ମୋର ଫେସ୍ ୱାଶ୍। ଏବେ ମୋର ଫେସ୍ ୱାଶ୍ ଅଲମୋଷ୍ଟ ସରିଗଲା। ତାପରେ ଯିବା ଗାଧେଇବା ପାଇଁ। ଏବେ ମୁଁ ଗାଧେଇକି ଡାଇରେକ୍ଟ ଦେଖେଇବି କେଉଁଠିକି ଯିବି। ମୁଁ ଗାଧେଇକି ପଳେଇ ଆସିଲି, ସିଧା ଅନ୍ୟଙ୍କ ଘରକୁ ପଳେଇ ଆସିଲି। ଆଉ ଆଜି ଭିଡ଼ିଓ ନେଇପାରିଲିନି ବାଟର, ସେଥିପାଇଁ। ଅନ୍ୟଙ୍କ ଘରକୁ ଆସିଲା ବେଳକୁ ମନା ବାବା ଏଠି ଛାଣୁଛନ୍ତି ବେସନ। ତାପରେ ମୁଁ ବସି ପଡ଼ିଲି, ପିଆଜ କାଟିଦେଲି, ଟମାଟୋକୁ କାଟିଦେଲି ସ୍କୋୟାର ସାଇଜ୍ରେ। ଟମାଟୋ କାଟିକିନି ହୁଁ, ହୁଁ, ହୁଁ। ତାପରେ ମନା ବାବା ତାଙ୍କର ସେପଟେ ବସେଇଦେଲେ, ଚିଲି ବେସନ କରିବେ ଆଉ ଏପଟେ କରିବେ ବେସନ ତରକାରୀ। ସେଥିପାଇଁ ଏପଟେ ଭଜା ହେଉଛି ଆଳୁ, ସେପଟେ ପିଆଜ, କ୍ୟାପ୍ସିକମ୍, ତାକୁ ତେଲରେ ଭଜା ଚାଲିଛି। ଆଉ ତାପରେ ଏଥିରେ ପଡ଼ିଗଲା ଟମାଟର ତରକାରୀ ହେବା ପାଇଁ। ତରକାରୀ ପୁଣି ମସଲା କଷା ହେଇଗଲା। ଆଳୁ, ଟମାଟର ଆଉ ମସଲା ସେଟା କଷା ହେଉଛି, ଆଉ ସେପଟେ ପିଆଜ, କ୍ୟାପ୍ସିକମ୍ ସେପଟେ ଭଜା ହେଉଛି। ତାପରେ ମସଲାକୁ ଗୋଳେଇକି ଗ୍ରାଇଣ୍ଡର ଖୋଳରେ ତାର ଯେଉଁ ମସଲାଟା ଲାଗିଥିଲା, ତା ଦେହରେ ଟିକେ ଗୋଳେଇକିନି ସେ ପାଣିଟାକୁ ବି ଦେଇଦେବା, କାରଣ ୱେଷ୍ଟ କରିବା ଜିନିଷ ଭଲ ନୁହଁ। ମୁଁ ସବୁବେଳେ କୁହେ, କିଛି ବି ଜିନିଷ ୱେଷ୍ଟ କରିବା କଥା ନୁହଁ। ତାପରେ ଆମେ ସେଥିରେ ପକାଇଦେବା ହଳଦୀ, ଲୁଣ। ଆଉ ତ ଆମର ଗ୍ରାଇଣ୍ଡିଙ୍ଗ ବେଳେ ହିଁ ସବୁଯାକ ମସଲା ପଡ଼ିଯାଏ, ଯେମିତିକି ଜିରା ଆଉ ବାକି ସବୁ ମସଲା, ସେଗୁଡ଼ା ସବୁ ମସଲା ବେଳେ ପଡ଼ିଯାଏ। ଆଉ ଆମର ଅବିକା ଚିଲି କୋବିରେ ପଡ଼ିଲା ଟିକେ ଫୁଡ଼୍ କଲର୍, କାହିଁକିନା ଯେହେତୁ ଚିଲି ଜିନିଷଟା ହଉ, ସେଥିରେ ଟିକେ କଲର୍ ପଡ଼ିଲେ ଭଲ ଲାଗେ। ତାପରେ ଆମେ କାଶ୍ମୀର ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ। ତାପରେ ଏଥିରେ ଆମେ ମସଲା କଷି ସାରିଲା ପରେ ଏଥିରେ ଦେଇଦେଲୁ ପାଣି। ଯେହେତୁ ଏଇଟା ଟିକେ ଫୁଟିଗଲେ, ତାପରେ ଦିଆହେବ ଦେହରେ ବେସନ। ତା ଭିତରେ ଆମେ ନେଇ ଆସିଲୁ ସସ୍, ଟମାଟୋ ସସ୍ ଆଉ ଚିଲି ସସ୍। ତାକୁ ପକାଇଦେବା ଚିଲି ବେସନରେ, ଚିଲିରେ ତାକୁ ଟିକେ ପକେଇକି ତାକୁ ଟିକେ ଛାଡ଼ିଦେବା। ଆଉ ତା ଦେହରେ ଆମେ ବେସନ ଯେଉଁ ଛାଣିଥିଲୁ, ଚିଲିରେ ପକାଇଦେଲୁ ବେସନ। ଅଧା ସେଥିରେ ପକାଇଦେବା ଆଉ ଅଧା ତରକାରୀରେ ପକାଇଦେବା। ତାପରେ ଏଇଟାକୁ ଟିକେ କଷିଦେଲୁ। କଷି ସାରିଲା ପରେ ସେଇ ଯେଉଁ ବାଲ୍ଟି, ସେଇ ଛୋଟଟା ଥୋଇ ତା ଦେହରେ ଅଛି ଆମର କର୍ଣ୍ଣଫ୍ଲାୱାରର ସ୍ଲରି, ଯେଉଁଟାକି ପଡ଼ିବ ଚିଲି ବେସନରେ। ଆଉ ଆମର ବେସନ ତରକାରୀରେ ପାଣି ଦିଆ ହେଇଗଲା। ପାଣି ଦିଆ ସରିଲା ପରେ ଏଠି ଆମର ଚିଲି ବେସନ କମ୍ପ୍ଲିଟ୍। ଇଏ ଅବିକା ଫୁଟିବାକୁ ଲାଗିଲା ବେସନ ତରକାରୀ। ହୁଁ, କେତେ ସୁନ୍ଦର ଦେଖାଯାଉଛି, କମେଣ୍ଟ କରିବେ। ତାପରେ ଆମେ ଟିକେ ଏଠି ବସି ପଡ଼ିଲୁ, ଗପସପ ହେଲୁ। ଆମେ ଗପସପ କ'ଣ ହେଉଥିଲୁ, ଆଜି ଭିଡ଼ିଓ ବନେଇବୁ ବୋଲି କହୁଥିଲୁ, ସେଇ କଥା ହେଉଥିଲୁ। ଆଉ କେତେବେଳେ କେମିତି ଭିଡ଼ିଓ ବନେଇବା। ଆଉ ତାପରେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ଖାଇବା ପିଇବା ତ ସରିଲା, ମୁଁ ପଳେଇ ଆସିଲି ଘରକୁ, ଶୋଇପଡ଼ିଲି। ନେକ୍ସଟ ବ୍ଲଗ୍ରେ ଦେଖେଇବି ଆଉ ପୁଣି କ'ଣ କଲୁ।